ନମସ୍କାର ମୁଁ ଅର୍ଚ୍ଚନା ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁନିଗୁଡ଼ା ମହାଲକ୍ଷ୍ମୀ ପୂଜାରେ ଆଉ କ'ଣ ସବୁ ଆସିଥିଲା ଦେଖିବାର ତ ଭୁଲିଗଲେ। ଚାଲନ୍ତୁ ଦେଖିବା ଆଳତି ନେଇ ସାରିଲା ପରେ କ'ଣ ସବୁ ଆସିଯାଇଛି। ଦେଖନ୍ତୁ କ'ଣ ସବୁ ଆସିଛି। ହାଇ ହାଇ ଇୟରିଙ୍ଗସ୍ ବ୍ୟାଗ୍ ବବଲ୍ସ ଆଉ କ'ଣ ଦେଖନ୍ତୁ ଦେଖନ୍ତୁ ବ୍ୟାଲେନ୍ସ ୱାଓ। ଆଉ ଟାଟୁ କିଏ ବନେଇବ ଟାଟୁ। ଦେଖନ୍ତୁ ପିଲାମାନେ ଖେଳିବା ପାଇଁ କ'ଣ ଆସିଯାଇଛି। ମେହେନ୍ଦି କେମିତି ଜମ୍ପ କରୁଛନ୍ତି ପିଲାମାନେ। ଏଇଟା ରିଙ୍ଗ ଷ୍ଟଲ୍। ଆରେ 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 ବହୁତ ସାରା ଆସିଛି। ଦେଖନ୍ତୁ ଦେଖନ୍ତୁ କ'ଣ ସବୁ ଆସିଯାଇଛି। ସୁଟ୍ କରିବେ ବେଲୁନ୍ ସୁଟ୍ କରିବେ। ପିଲାମାନେ ଖେଳିବା ପାଇଁ ବହୁତ ବଢ଼ିଆ ଜିନିଷ ଆସିଛି। ଏଇଟା ଗୋଟେ କ'ଣ ଦେଖନ୍ତୁ କ'ଣଟା ଏଇଟା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ବେଲୁନ୍ସ ଭୂତ ଫେସ୍ ମାସ୍କ କିଏ ଲଗେଇବ। ଇୟରିଙ୍ଗସ୍ ୱାଓ ସଫ୍ଟ ଟଏସ୍ ମୁଁ ବି ଆଣିଥିଲି ଏଥିରୁ ବହୁତ ବଢ଼ିଆ ଥିଲା। ଖେଳନା ହାର ଏଇଟା କିଏ ଲଗେଇବ ମୁଣ୍ଡରେ ହେୟାରରେ। ଆଉ ଦେଖନ୍ତୁ ଦେଖନ୍ତୁ କ'ଣ ସବୁ ଆସିଥିଲା। ୱାଓ ୱାଓ ସୋ ବ୍ୟୁଟିଫୁଲ୍।